ସନ୍ତାନର ଜାତିଗତ ପ୍ରମାଣପତ୍ର କେବଳ ପିତାର ଜାତିକୁ ଆଧାର କରି ନୁହେଁ, ମାଆର ଜାତିକୁ ଆଧାର କରି ମଧ୍ୟ ଅନୁସୂଚିତ ଜାତି ବା ଜନଜାତିର ପ୍ରମାଣପତ୍ର ମଧ୍ୟ ଦିଆଯାଇପାରିବ। ଏପରି ଏକ ଐତିହାସିକ ରାୟ ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ଦେଇଛନ୍ତି। ଘଟଣାଟା ଘଟିଛି ପଣ୍ଡିଚେରୀର ଏକ ମହିଳା, ଯିଏକି ସେ ଅନୁସୂଚିତ ଜାତିର ଅଟନ୍ତି, ମାତ୍ର ସେ ଅନୁସୂଚିତ ଜାତିର ହୋଇନଥିବା ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ସନ୍ତାନ ପିଲା ଥିଲେ। ତ ତାଙ୍କରି ସେଇ ସନ୍ତାନର ପାଠ ପଢ଼ିବା ପାଇଁ ସେ ତାଙ୍କର ତହସିଲଦାରଙ୍କୁ ସାର୍ଟିଫିକେଟ୍ ମାଗିଥିଲେ ଯେ ଉକ୍ତ ସନ୍ତାନକୁ ଅନୁସୂଚିତ ଜାତି ବର୍ଗ କରି ସାର୍ଟିଫିକେଟ୍ ଦିଆଯାଏ। ମାତ୍ର ତହସିଲଦାର ତାଙ୍କୁ ଅନୁସୂଚିତ ଜାତିର ପ୍ରମାଣପତ୍ର ଦେଇନଥିଲେ। କହିଥିଲେ ଯେ ସନ୍ତାନର ଜାତି ବାପାଙ୍କର ଜାତି ଅନୁଯାୟୀ ହିଁ ହୋଇପାରିବ ଏବଂ ଏହାପରେ ସେ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଏପରିକି ମାଡ୍ରାସ ହାଇକୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ମାଡ୍ରାସ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଅନୁରୂପ ରାୟ ଦେଇଥିଲେ ଯେ ସନ୍ତାନର ଜାତି ବାପାର ଜାତିକୁ ନେଇକି ଦିଆଯାଇପାରିବ। ମାଆର ଜାତି ଅନୁସୂଚିତ ଜାତିର ବର୍ଗର ହୋଇଥିଲେ ମଧ୍ୟ ତାଙ୍କୁ ପାଠ ପଢ଼ିବା ପାଇଁ ଉକ୍ତ ଅନୁସୂଚିତ ଜାତିର ପ୍ରମାଣପତ୍ର ଦିଆଯାଇପାରିବ ନାହିଁ। ମାତ୍ର ଏହି ରାୟକୁ ଖଣ୍ଡନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ମାନ୍ୟବର ଚିଫ୍ ଜଷ୍ଟିସ୍ ପ୍ରଧାନ ନ୍ୟାୟାଧୀଶ ସୂର୍ଯ୍ୟକାନ୍ତ ଓ ଜୟମଲ୍ୟ ବାଗ୍ଚି ଉଭୟ ଦୁଇଜଣିଆ ଖଣ୍ଡପୀଠ ଏହି ରାୟକୁ ଦେଇଛନ୍ତି ଯେ ସମୟ ପରିବର୍ତ୍ତନ ହେଉଛି। ଯଦି ଜଣେ ଅନୁସୂଚିତ ଜାତିର ମହିଳା ସେହି ବର୍ଗର ହୋଇନଥିବା ବ୍ୟକ୍ତିଙ୍କୁ ବିବାହ କରେ ଏବଂ ତାଙ୍କର ସନ୍ତାନ ମାନେ ମା ଦ୍ୱାରା ଲାଳିତ ପାଳିତ ହୋଇଛନ୍ତି ଏବଂ ସେହି ପ୍ରକାର ପରିବେଶ ଭିତରେ ଏବଂ କଷ୍ଟ କଷଣ ଏବଂ ସାମାଜିକ ବୈଷମ୍ୟତା ମଧ୍ୟରେ ବଢ଼ି ଆସିଛନ୍ତି, ତାହେଲେ ତାଙ୍କୁ ପାଠ ପଢ଼ିବା ପାଇଁ ଅନୁସୂଚିତ ଜାତିର ପ୍ରମାଣପତ୍ର ଦେବାରେ କୌଣସି ଅସୁବିଧା ନାହିଁ ବୋଲି ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେବେ ଏଭଳି ଐତିହାସିକ ରାୟ ଆଗାମୀ ଦିନରେ ଆମର ସାମାଜିକ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ କିପରି ଭାବରେ ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଉପରେ ତା'ର ପ୍ରଭାବ ପକାଇବା ବା ସୁପ୍ରଭାବ ପକାଇବ ବା ଖରାପ ପ୍ରଭାବ ପକାଇବ, ତେବେ ତାହା ଆଗାମୀ ଦିନରେ ଜଣାପଡ଼ିବ।